ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟମାଟୋ ଖଟା। ମୁଁ ସେଥିରେ ଅଳ୍ପ କିଛି ଖଜୁରୀ ଆଉ ଗୋଟେ କଞ୍ଚା ଆମ୍ବର ବ୍ୟବହାର କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ କରି କେବଳ ଟମାଟୋରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ଟମାଟୋ ନେଇଛି, ଗୋଟେ କଞ୍ଚା ଆମ୍ବ, ଭୃସଙ୍ଗ ପତ୍ର, ନଡ଼ିଆ, ଅଦା, କଞ୍ଚା ଲଙ୍କା, 5ରୁ 6ଟା ଖଜୁରୀ। ଦୁଇ ଜଣଙ୍କ ପାଇଁ ବନଉଛି, ସେଥିଲାଗି ଅଳ୍ପ କ୍ୱାଣ୍ଟିଟିର ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ମୁଁ ଏଠି ନଡ଼ିଆକୁ କୋରାଇ ରଖିଛି ଆଉ ସବୁ ଗୁଡ଼ାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ରଖିଛି। ତାପରେ ଆମେ ଏଠି କାଟି ନେବା ଟମାଟୋ, ଆମ୍ବକୁ ଆଉ ଅଦା, କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ରଖିନେଇଛି। ଅଦା, କଞ୍ଚା ଲଙ୍କାର ଛେଚାଟା ବିଲକୁଲ ବି ସ୍କିପ୍ କରିବେନି, ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ତାପରେ ଗୋଟେ ମସଲା ବନେଇବା। ମୁଁ ଏଠି ଗୋଟେ କଡ଼େଇରେ କେବଳ ଏଇ ଅଳ୍ପ ଆଚାର ପାଇଁ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଅଳ୍ପ ସମୟ ଭାଜି ହୋଇଗଲେ ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଇଛି। ବାସ୍, ଜିରା ବି ଅଳ୍ପ ସମୟ ଭାଜି ହୋଇଗଲା ପରେ ମୁଁ ଏଠି ଆଡ଼୍ କରିଦେବି ଅଳ୍ପ କିଛି ମେଥି। ଆଉ ମେଥିକୁ ବିଲକୁଲ ବି ସ୍କିପ୍ କରିବେନି। ମେଥିର ଫ୍ଲେଭର୍ ମଧ୍ୟ ଏଥିରେ ଆସିବା ନିହାତି ଦରକାର ଆଉ ଆଚାରର ସ୍ୱାଦ ମଧ୍ୟ ବଢ଼ିଯାଇଥାଏ। ଦେଖନ୍ତୁ, ଏଠି ମୁଁ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାପରେ ସେଇ କଡ଼େଇରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ମୁଁ ଏଇଟା ଅରୁଆରେ ବନାଉଥିଲି, ସେଥିପାଇଁ ଗୁଆ ଘିଅର ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ଦେଇଛି, ଅଳ୍ପ କିଛି ଜିରା ଦେଇଦେଇଛି। ଜିରା ଫୁଟି ଆସିଲେ କଞ୍ଚା ଲଙ୍କା ଓ ଅଦାର ଛେଚାକୁ ଦେଇ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ବାସ୍, ଅଳ୍ପ ସମୟ ପାଇଁ ଭାଜି ହୋଇସାରିବା ପରେ ସେଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଦେଇ ଅଳ୍ପ ସମୟ ପାଇଁ ଭାଜିଦେବା। ଏସବୁ ପ୍ରୋସେସ୍ରେ ବେଶୀ ଟାଇମ୍ ଲାଗିବନି, ଅଳ୍ପ ସମୟ ଭିତରେ ଭାଜି ହୋଇଯିବ। ତାପରେ ଆମେ ଏଠି ଆଡ଼୍ କରିଦେବା ଟମାଟୋ ଆଉ ଆମ୍ବକୁ। ଟମାଟୋ ଆଉ ଆମ୍ବକୁ ଦେଇସାରିବା ପରେ 1ରୁ 2 ମିନିଟ୍ ଏମିତି ଟିକେ ଭାଜି ନେବା। ଯଦି ଏଇ ଆଚାରଟି କଞ୍ଚା ଆମ୍ବ ସିଜିନ୍ରେ ବନାଉଛନ୍ତି, ତ ଆମ୍ବଟା ନିହାତି ଆଡ଼୍ କରନ୍ତୁ। ଖଟା ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଏଠି ଯେହେତୁ ଟମାଟୋ ଦେଇଛନ୍ତି, ତାପରେ ମୁଁ ଏଠି ଲୁଣକୁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇସାରିବା ପରେ ଏମିତି ଗୋଳାଇ ନେବା। ଆପଣ ଚାହିଁଲେ ଏହାକୁ କଭର୍ କରି ଏମିତି ଭାଜିପାରିବେ। ଏମିତି କଭର୍ କରି ଭାଜିବା ଦ୍ୱାରା ଟମାଟୋ ସଫ୍ଟ ହେଇଯିବ ଆଉ ଖଟାରେ ଟିକେ ଗେଟାଳିଆ ଅଂଶ ମଧ୍ୟ ରହିବନି। ଦେଖନ୍ତୁ, ଏଠି ଟମାଟୋ ଟିକେ ସଫ୍ଟ ହୋଇଯାଇଛି। ଏହି ଷ୍ଟେଜ୍ରେ ମୁଁ ଦେଇଦେଇଛି କୋରାଇ ରଖିଥିବା ନଡ଼ିଆ ଆଉ ଖଜୁରୀକୁ। ଆପଣ ଚାହିଁଲେ, ଯଦି ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତ ଖଜୁରୀକୁ ଆପଣ ଗରମ ପାଣିରେ ଟିକେ ରଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଟିକେ ଭିଜାଇ ନେବେ, ତାପରେ ଖଜୁରୀକୁ ଆଡ଼୍ କରିଦେବେ। ବାସ୍, ମୁଁ ଏଠି ଅଳ୍ପ ବନାଉଛି ତ ଡାଇରେକ୍ଟ ଆଡ଼୍ କରିଦେଇଛି। ତାପରେ ଦେଇଦେଇଛି ଏଠି ଗୁଡ଼। ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରିବେ। ତାପରେ ଗୁଡ଼ ଦେଇସାରିବା ପରେ ଖଟାରୁ ଏଠି ପାଣି ବାହାରିବା ଷ୍ଟାର୍ଟ ହୋଇଥାଏ ଆଉ ସେଥିମଧ୍ୟରେ ଆଚାରଟି ଭଲ ଭାବରେ କୁକ୍ ହୋଇଯିବ। ଆଉ ଏସବୁ ପ୍ରୋସେସ୍ ଆମେ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ମୁଁ ଏଠି ମସଲାଟିକୁ ହେମଦସ୍ତାରେ କୁଟି ନେଇଛି। ୟାକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଦରଦରା କରି କୁଟିକି ସାଇଡ଼୍ କରି ରଖିନେବେ। ଦେଖନ୍ତୁ, ଏଠି ଖଟାଟି ଆମର ରେଡ଼ି ହୋଇ ଆସିଲାଣି। ଟମାଟୋ ଗୁଡ଼ିକ ଏଠି ଭଲ ଭାବରେ କୁକ୍ ହୋଇସାରିଲାଣି। ଆମ୍ବ ଯେଉଁ ପକାଇଥିଲେ ନା, ତାକୁ ବି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କୁଟି ରଖିଥିବା ମସଲାକୁ ଗୋଟେ ଚାମଚ ଦେଇଦେବା। ସବୁ ଗୁଡ଼ାକ ଦେଇବେନି, ନାଇଁ ତ ଆଚାରଟି ରାଗ ହେଇଯିବ, ତ ଛୋଟ ପିଲାମାନେ ମଧ୍ୟ ଖାଇପାରିବେନି। ମସଲା ଦେଇସାରିବା ପରେ ଆମେ ଏମିତି ଭଲ ଭାବରେ ଟିକେ ଗୋଳାଇ ନେବା। ଗୋଳାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଛାଡ଼ିଦେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।